এই এই কোন হলো ଆମ ବାଡରେ ଯୋଉ କଖରୁ ଚୁରି କରୁଛୁ ନା ତ କୋଉ କଣ କଖରୁ ମୁଁ ଜାଣିନି କଖରୁ କହନି ଏ ଏକ ଧନି ମୋ ଭାଇ କି ଫୋନ करे ସତ କଥା ମୁଁ ଜାଣିନି କଖରୁ କଣ ଭାଇ ତମେ କିଏ ତମେ ଭାଇ ଚୁର ମତେ ମାରୁଛନ୍ତି ଭାଇ ମୁଁ ଜାଣିନି ଭାଇ ଜଲ୍ଦି ଆସ ଏଇ ଚୁରକୁ ଧରିଛି ଭାଇ ଆସ ଛକ ପାଖକୁ ଆସ କଣ ଭାଇ ମୋ ଛାଡି ଦିଅ ମୁଁ ଜାଣିନି କଖରୁ କଣ ସେ ତାକୁ ଛାଡ଼ିବିନି ଆମ ବାଡୁ କଖରୁ ଚୁରି করে ମୋ ସାନ ଭାଇ ମତେ ଫୋନ କଲା ଯେ କି ଭାଇ ଚୁରକୁ ଧରିଛି ଆଜି ଛାଡ଼ିବିନି ସାଇଲେଣ୍ଟ ମୁଁ ଆଗର କଥା ହେଇଥିଲି ତୁ କଣ ପାଇଁ ଆମ ବାଡୁ କଖରୁ ଚୁରି ଭାଇ କଖରୁ କଣ ମୁଁ କିଛି ଜାଣିନି ମୋ ଧରିକି ମାରୁଛନ୍ତି ମାନେ ଭାଇ ମୁଁ କିଛି ଜାଣିନି ଭାଇ ତମେ हेलो से कखार चूर को मु धरची तम कथा किसी शुणिबनी मु से चूर आम कखार बाड़ी रही सी कहीं चोरी कर हौ कौन कौन कुह कौन है हाँ माउस पुआ आइला चू ए छाड़ भाई ए माउसी पुआ आसला से कखार नहीं पळे छी आ तमे केमे चोरी आइ बोले ना ना माउसी पुआ माउसी घर कखार चोरी कर दे हो ए भाई भाई लो ए हमरो भूल है भाई भूल है ଆଉ କଣ ରଖିଛ ମାରିକି ମୋ ପା ଗେଣ୍ଡୁ କାଢି ପକେଇଲା